ହ୍ୟାଲୋ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍ରେ। ଦେଖନ୍ତୁ, ଇଏ ହେଉଛି ଗାଁର ପରିବେଶ। କିନ୍ତୁ ଏକ୍ସାଇଟେଡ଼ କଥା ହେଉଛି ଯେ ମୋ ଭାଇ ହେଉଛି ଛାତ ଉପରେ ଷ୍ଟାର୍ଟ କରିଥିଲା କ'ଣ ନା ଗଛପତ୍ର ଲଗାଇବା। ଗରମ ସିଜିନ୍ରେ ସିନା ଲଗାଇଥିଲା, ତାପରେ ପାଣି ଦେବାକୁ ପଡ଼େ ବୋଲି ସେ ଭୁଲିଗଲା। ଗଛ ଗୁଡ଼ା ସବୁ ମରିଯାଇଥିଲା। ଏବେ ଯେତେବେଳେ ମୁଁ ଛାତ ଉପରକୁ ଆସିଲି, ଯେଉଁ ସାର ବିଷ ପଡ଼ିଥିଲା, ସେ ଯେଉଁ ଗଛ ଲଗାଇଥିଲା ସେ ଗଛ ବଞ୍ଚି ନାହିଁ, କିନ୍ତୁ ଅଲଗା ଗଛ ଉଠି ପଡ଼ିଛି। ସେ ଗଛର ଦେଖନ୍ତୁ, ଖାଲି ଦେଖନ୍ତୁ, ଇଏ ହେଉଛି ସେ ଗଛର ପରିଣାମ। ମାନେ କିଣା ଗଛ ଗୋଟେ ବି ନାହିଁ। ଏଇ ବୋଧେ ଗୋଟେ ଅଛି ମନ୍ଦାର ଗଛ, ତା ଭେଣ୍ଡି ଗଛ କି କେଉଁ ଗଛ ଉଠି ପଡ଼ିଛି ମୁଁ ଜାଣିନି। ଆଲୋଭେରା ଗଛ, ତା ଭିତରେ ଗଛ କମ୍ ଦେଖାଯାଉଛି, ଘାସ ଅଧିକା ଦେଖାଯାଉଛି। ପାଣି ଦେବା ପାଇଁ ଜିନିଷ ବି ପଡ଼ିଛି ଏଠି। ଘାସ, ଖାଲି ଘାସ। ଏଠି ଦେଖନ୍ତୁ ଘାସ, ଏଠି ବି ଘାସ, ଘାସ। ଆମ ଗୋଲ୍ଡି ଏଠି ବୁଲୁଛି, ଗୋଲ୍ଡି। ଏଠି ବି ଘାସ, ଏଠି ବି ଘାସ। ଏଠି ଆସିଥିଲା ଖତ ଦେବା ପାଇଁ, ଖତ ଏଠି ପଡ଼ିକି ଅଟୋମେଟିକ୍ ତା ଉପରେ ଗଛ ଉଠି ପଡ଼ିଛି। ଏଠି ଗୋଟେ କୁଣ୍ଡ, ଏଠି ଗୋଟେ କୁଣ୍ଡ, ସେଠି ବି କିଛି ଜିନିଷ ଅଛି। ଏଠି ବି ଦେଖନ୍ତୁ, ଏଠି ବି କିଛି ଜିନିଷ ଅଛି। ଆଉ ଗାଁର ପରିବେଶ ଦେଖୁଥିବେ। ଆଉ ଏଇ କିଛି ଦିନ ହେବ ଟିକେ ବିଲର ହିଡ଼ ଦେଖାଯାଉଛି, ନହେଲେ ହିଡ଼ ବି ଦେଖାଯାଉଥିଲାନି, ଏତେ ପାଣି ଭର୍ତ୍ତି ହେଇଥିଲା। ଏଇ ଦେଖନ୍ତୁ ଗୋଟେ ବିଲ। ଏ ବିଲରେ ଜଣେ ଚାଷ କେମିତି କରିବ? ପାଣି ତ ଭର୍ତ୍ତି ହେଇଛି କମର ଯାଏ, ଅଣ୍ଟା ଯାଏ ପାଣି ପୁରା। ଆଉ ଏଇ ଦେଖୁଛନ୍ତି ତ, ଗାଁରେ ଘର ଯେତିକି ଗଛ ସେତିକି। ଏଇ ଗୋଟେ ଦେଖନ୍ତୁ ଘର, ଦୁଇ ତିନିଟା ହେଲା ବେଳକୁ ଚାରିପଟରେ ଖାଲି ଗଛ। ଆମ ହାଇସ୍କୁଲ ସେଟା ବହୁତ ବଡ଼, ସେଠି ଏଠୁ ଖାଲି ଛୋଟଟା ଦେଖାଯାଉଛି। ଆଉ ଗୋଟେ ଲୋକ ପାଳନ୍ତି ଠେକୁଆ, ଆମର ପାଳୁଛୁ ଲାବ୍ରାଡୋର ଡଗ୍, କିନ୍ତୁ ସେ ଏଠି ବସିକି ଘାସ ଖାଉଛି।